ଯାହା ହଉ ସବୁ କାମ ଏବେ ସରିଲା। ଯାଉଛି ମୋର ଟିକେ ସ୍କିନ୍ କେୟାର କରିନିଏ। ଘରର କାମ କରି ମୋ ମୁହଁର ହାଲତ ପୁରା ଖରାପ ହେଇଗଲାଣି। ଯାଉଛି ଲଗେଇ ଦିଏ ଟିକେ। ଉଠାଇଏ ନା ଆଉ ଝିଅ ନମସ୍କାର ନମସ୍କାର ଆଉ ଝିଅ ହଉ ଦିନ ହଉ ଆସ ଏ ମା ପୁଣି ଝିଅ ଜ୍ୱାଇଁ ଏଇଠି ଆସି ଖାଇବା ପିଇବା କରିବ। ଏଇଠି ରୋଷେଇବାସ ହବ ତମେ ଖିଆ ପାଇଁ ଏଇଠି କରିବ। ଏବେ ରୋଷେଇ ସାରିକି ଆସିଲେ ଆଉ ଥରେ ପୁଣି ରୋଷେଇ ଆଉ ପିଲାଙ୍କ ପାଇଁ କଣ ରୋଷେଇ ହବ କହିବୁ। ନାତି ନାତୁଣୀ ବି ଆସୁଛନ୍ତି ପୁଣି ତାଙ୍କ ପାଇଁକା ଗୋଟେ ଏକ୍ସଟ୍ରା ଖାଇବା ବି ବନେଇ। ହଉ ରଖ ଏବେ ମହାରାଣୀ ଆସିବେ ଅର୍ଡର ଉପରେ ଅର୍ଡର ଦେଇ ଯିବେ। ଏଇଟା କରିଦବ ସେଇଟା କରିଦବ ସେଇଟା କରିଦବ। ମୋ ଝିଅకి ଏଇଟା ପସନ୍ଦ ମୋ ଝିଅକୁ ଏଇଟା ପସନ୍ଦ ମୋ ନାତି ନାତୁଣୀକି ଏଇଟା ପସନ୍ଦ। ଆଲୋ ବୋହୁ ତୋର କଣ ହେଇଛି? ବୋଉ ମୋ ମୁଣ୍ଡ ଭାରି ଜୋରେ ବିନ୍ଧୁଛି। ଆଲୋ ତ ଭାଇ ଭାଉଜ ଝିଆରୀ ପୁତୁରା ଏମାନେ ସବୁ ଆଉଥିଲେ ତାଙ୍କୁ କଣ ମୁଁ ମନା କରିଦେବି? ମୋ ଭାଇ ଭାଉଜ ଆସୁଛନ୍ତି। ଆଚ୍ଛା ତୁ ଭାବୁଥିଲୁ ମୋ ଝୁଅ କେହି ବୋଧେ ଆଉଥିଲେ। ଆଲୋ କାମ ଚୋରଣୀ ତୁ ଭାଇ ଭାଉଜ ଆଉଥିଲେ। ତୁ ଫୋନ ଲାଗିଲାନି ବୋଲି ସେମାନେ ମୋ ଫୋନ କରିଥିଲେ।